ଖବରକାଗଜ ଅପଡେଟ୍ ସହ ମୁଁ ନିବେଦିତା। ପ୍ରଥମେ ହେଡ୍‌ଲାଇନ୍ସ। ପରି ହତ୍ୟା ମାମଲାର ଖୋର୍ତ୍ତାଲ ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ଚକ୍ରାନ୍ତ ଅଭିଯୋଗ ଆଣିଲେ ସରୋଜଙ୍କ ମା। ଯଦୁପୁରରେ କଡ଼ା ସୁରକ୍ଷା। ପରି ହତ୍ୟା ପ୍ରସଙ୍ଗରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରତାପ ଦେବ। କହିଲେ ଏସ୍ଆଇଟି ଉପରେ ପ୍ରଶ୍ନ ଉଠାଇବା ଭିତ୍ତିହୀନ। କାଳନ୍ଦୀ ସାମଲଙ୍କ ଜବାବ, ପାଞ୍ଚ ମାସ ହେଲାଣି କାହିଁକି ମୁହଁ ଖୋଲୁନଥିଲେ ସରକାର। କଂଗ୍ରେସର ବି ରାଜ୍ୟବ୍ୟାପୀ ବିରୋଧ। ପରୀକୁ ନ୍ୟାୟ ପାଇଁ ରଣହୁଙ୍କାର। ଆଜି ରାଜ୍ୟବ୍ୟାପୀ କଂଗ୍ରେସର ଆନ୍ଦୋଳନ। ଗତକାଲି ଲିଙ୍ଗରାଜଙ୍କ ମନ୍ଦିର ଯଦୁପୁର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛି ବିଜେପି। ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି। ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ରାଜ୍ୟ ପରିଷଦ ବୈଠକ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଲେ ବିଜେଡି ସୁପ୍ରିମୋ। ସରକାର ଓ ସଂଗଠନ ପାଇଁ ମତାମତ ଦେବାକୁ ଅନୁରୋଧ। ଦଳୀୟ କାର୍ଯ୍ୟକ୍ରମରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସନ୍ଧ୍ୟା ସୁଦ୍ଧା ଦିଅନ୍ତୁ। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ଅଭିଯୋଗ। 42 କୋଟି ଟଙ୍କା ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ଟିମ୍। 4ଟି ସ୍ଥାନରେ ଏକକାଳୀନ ରେଡ୍। ଆଉ ଦିନକ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଦର୍ଶନ ବ୍ୟବସ୍ଥାକୁ ନେଇ ଚାଲିଛି ଏସ୍ଓପିର ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। ସମସ୍ତ ଅଧିକାରୀଙ୍କୁ ଏସ୍ଓପି ବିଷୟରେ ଅବଗତ କରୁଛନ୍ତି ଜିଲ୍ଲାପାଳ। ଏବଂ ପୁଣି ଟ୍ରେନ୍ ଧକ୍କାରେ ଦନ୍ତା ମୃତ। ସମ୍ବଲପୁର ଭବାନୀପାଲିରେ ଦୁର୍ଘଟଣା। ରେଳ ଲାଇନ୍ ପାର ବେଳେ ହାତୀ ପଲଙ୍କୁ ଧକ୍କା ଦେଲା ପୁରୀର ଟ୍ରେନ୍। ଭର୍ତ୍ତି କଲେ ଯାତ୍ରୀ। ରେଳ ଓ ବନ ବିଭାଗ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ବୁଲେଟିନ୍ ଆରମ୍ଭ କରିବା ସେହି ଚର୍ଚ୍ଚିତ ଖବରରୁ। ପରି ଅପହରଣ ଓ ହତ୍ୟା ମାମଲାରେ ଖୋଲତାଡ଼ କରୁଛି ଏସ୍ଆଇଟି। ଯଦୁପୁରରେ ସରୋଜଙ୍କ ମାଙ୍କୁ ପଚରାଉଚରା ଜାରି ରହିଛି। ଗିରଫ ଅଭିଯୁକ୍ତ ଘଟଣାସ୍ଥଳରେ ପହଞ୍ଚି ଡେମୋ ଦେଖାଇବ। ଯଦୁପୁର ଗାଁକୁ ନେଇ ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ଏହାସହ ଆଜି ପୋକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ। ସେପଟେ ଟିମ୍ ବୋଥ୍ରାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସରୋଜ ସେଠୀଙ୍କ ମା। ମିଥ୍ୟା କେସ୍ରେ ଫସାଇ ମୋ ପୁଅକୁ ପୋଲିସ ଉଠାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସରୋଜଙ୍କ ମା। ସେପଟେ ପରୀକୁ ନ୍ୟାୟ ମିଳିନଥିବା କହିଛନ୍ତି ପରୀଙ୍କ ମା ସୌଦାମିନୀ। ତଦନ୍ତ ନାଁରେ ପ୍ରହସନ ଚାଲିଛି। ଆମେ ସନ୍ତୁଷ୍ଟ ନଥିବା କହିଛନ୍ତି ପରୀ ମା ଓ ବାପା। ଜାଣିଶୁଣି ତଦନ୍ତକୁ ବାଟବଣା କରାଯାଉଛି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କଲେ ପରୀଙ୍କ ମା। ନ୍ୟାୟ ନ ମିଳିଲେ ନବୀନ ନିବାସ ଆଗରେ ସେ ଆତ୍ମାହୁତି ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଆଜ୍ଞା, ଆମେ ଚାହୁଁଛୁ କି କେନ୍ଦ୍ରରୁ କୌଣସି ଟିମ୍ ଆସି ତଦନ୍ତ କରି ପ୍ରକୃତ ଯିଏ ଦୋଷୀ ତାକୁ ଧରୁ। ଏରାଗାରକୁ ଧରିକି କେସ୍ଟା ଚପି ଦେଉ। ଆମେ ଚାହୁଁଛୁ ପ୍ରକୃତ ଆସାମୀ ଧରି ଫାଶୀ ଦଣ୍ଡ ଦଣ୍ଡିତ କରୁ। ଯଦି ଏକଥା କିଏ ନ ଶୁଣୁ କି କିଏ ନ ବୁଝୁ ଆମ କଥା, ଆଜି ବିଧାନସଭାକୁ ଯାଇଛୁ, କାଲି ହୁଏ ନବୀନ ପଟ୍ଟନାୟକ ଘର ଆଗରେ ଆମେ ଆତ୍ମାହୁତି ଦେବୁ। ପ୍ରକୃତ ଆସାମୀ ଆଜ୍ଞା ଧରନ୍ତୁ, ଏ ତାମସା ନ କରନ୍ତୁ। ସୌଦାମିନୀ ମ୍ୟାଡମ୍, ଏ ଯୋଉ କଥା କୁହାଯାଉଛି ଆପଣ ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ କରୁ, ଇଏ ଆପଣଙ୍କ ଡିମାଣ୍ଡ? ଆଜ୍ଞା, ସେ ଆସିଲେ ତ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ଭାବେ ତଦନ୍ତ ହେବ। କାହିଁକି ନା ଇଏ ଯେହେତୁ ଅରୁଣ ପ୍ରଥା ବି ସରକାରଙ୍କୁ ଡରୁଛନ୍ତି, ଏଇଟା ବି ପ୍ରମାଣିତ ହେଇଗଲାଣି, ତାହେଲେ ଇଏ କ'ଣ ତଦନ୍ତ କରିବେ? ଯିଏ ଗିରଫ ଯାହାକୁ କରିବେ ସିଏ ତ ନିର୍ଦ୍ଦୋଷୀ କି ଗିରଫ ନ କରନ୍ତୁ। ଯିଏ ପ୍ରକୃତରେ ଦୋଷୀ ଆମେ କହିଛୁ ଯେ ବାବୁଲି ନାୟକ, ସିଏ ତାର ସହଯୋଗୀମାନଙ୍କୁ ଧରିକି ଅଙ୍ଗ ତସ୍କରୀ ଚଲେଇଛି, ଆଉ ସେଇ ଆଙ୍ଗେଲରେ ଧରନ୍ତୁ। କିନ୍ତୁ ଗୋଟେ ବାଳ ଅପରାଧୀ ସଜେଇ କିମ୍ବା ଗୋଟେ ସିଭିଲ୍ କାଷ୍ଟ ପିଲାକୁ ହଉ, ଯଦି ଏଇଭଳି କରନ୍ତି ତାକୁ ଫସେଇ ଦେବା ପାଇଁ ଚାହାନ୍ତି କି ତାକୁ ପରେ ତାକୁ ଖସେଇ ଦେବାକୁ ଚାହାନ୍ତି, ଏଇଭଳି ନ୍ୟାୟ ଦେଲେ ଆମେ ସେଥିରେ ଏକମତ ହେବୁ ନାହିଁ। ଯଦି ସିବିଆଇ ତଦନ୍ତ ନ ଦିଅନ୍ତି କିମ୍ବା ନିରପେକ୍ଷ ତଦନ୍ତ ନ କରନ୍ତି ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ନ କରନ୍ତି, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଗରେ ଯାଇକି ବି ଆମେ ଆମ ଜୀବନ ତେଜି ଦେବୁ। ଆମର ପିଲା ତ ଗଲା, ଆମେ ଆଉ ଜୀବନ ରଖିକି ଲାଭ କ'ଣ ଅଛି? ଆମେ ଚାହୁଁଛୁ ଯେ ପ୍ରକୃତ ଦୋଷୀକି ଧରନ୍ତୁ, ଯେଉଁମାନେ କି ନୟାଗଡ଼ରେ ର୍ୟାକେଟ୍ ଚଲେଇଛନ୍ତି, ନୟାଗଡ଼ରେ ଯେଉଁମାନେ ପିଲା ଚୋରି କରୁଛନ୍ତି, ପିଲାର କିଡ଼ନୀ ଆଖି ତାଡ଼ିକି ନେଇକି ସେମାନେ ବିକ୍ରି କରିକି ଗୋଟେ ବ୍ୟବସାୟ ଚଲେଇଛନ୍ତି, ସେଇମାନଙ୍କୁ ଧରାଯାଉ। ଆମ ପିଲାର କିଡ଼ନୀ ଆଖି ଏସବୁ ଯାଇଛି, କେବଳ ତା'ର ମୁଣ୍ଡ ଖପୁରୀଟା ଆଉ ମାତ୍ର ହାଡ଼ 10-12 ଖଣ୍ଡ ସେଥିରେ ଥିଲା, ଆଉ ସବୁ ସେମାନେ ଡାକ୍ତରକୁ ଧରିକି ଏସବୁ କାମ କରିଛନ୍ତି। ସେ ଡାକ୍ତର ଧରା ହୁଅନ୍ତୁ, ସେ ମନ୍ତ୍ରୀ ଅରୁଣ ପ୍ରଥା ନାରେ, ଅରୁଣ ପ୍ରଥା ସାରେ ଯାହା କହିଥିଲେ ଧନ ସତ କଥା କହିବା ଲାଗି, ଧନ 24 ତାରିଖରେ କହିଥିଲେ ନେବେ ବୋଲି, ଧନ ନା ବାହାର କରିବେ ବୋଲି,
ଧନ ଚକ୍ରାନ୍ତ କରି ଧନକୁ ମୋର ଆଗୁଆ ନେଇଗଲେ ଧନ ମୋର କାହିଁକି ହାରାମି କହିଲୁ ମୋର ନାରେ ବୋଲି କହିଲେ ହାରାମ ଜାତି କହିଲୁ ବୋଲି କହିଲେ परी अपहरण और हत्या मामला को नहीं दीर्घ पांच मास परे मुह खोली बीजेडी नेता प्रताप देव घटनार सीबीआई तदंत दाबी को नहीं से प्रश्न उठाई घटनारे राज्य सरकार को निष्पत्ति संपूर्ण ठीक बोली कहते सेपटे प्रताप देव को प्रतिक्रिया उपरे जवाब रखिंट वरिष्ठ बीजेपी नेता कालंदी सामल से कहते प्रताप देव को प्रतिक्रिया उपरे बीजेपी नेता जवाब रखिले वरिष्ठ बीजेपी नेता कालंदी सामल पांच मास हेलानी काहीकि मुह खोलुनथिले सरकार पुलिस रो पारिबा पणिया उपरे मध्यो से प्रश्न उठाई छथि एसआईटी 5 लाख टंका जातिथिबा अभिजोग आनिथिले सरोज कुमार काहे कि ए प्रश्न करे उत्तर रखिलानी एसआईटी घटना रो सीबीआई तदंत निहाति आवश्यक बोली दाबी करछथि कालंदी सामल प्रत्येक टाणी आने कि देखो तो अपोजिशन खास कर भारतीय जनता पार्टी कांग्रेस दल ये इशू को गोटे क्राइम इशू को से राजनीतिकरण करने चाहते राजरास्ता को राज्य सरकार जो एसआईटी हाईकोर्ट माने प्रभाव भितर मॉनिटरिंग भितर जोटा करिछन्ति निश्चिंत भाव से फलप्रद हम रिजल्ट ओरिएंटेड हम एवं जो ऑफिसर को देइछन्ति मध्य दायित्व से जड़े दक्ष ऑफिसर तो मोर संपूर्ण भाव विश्वास अच्छी पुलिस ता काम करके निश्चिंत भाव दोषी को दंडबंध नब एम प्रत्येक इश्यूटा को टाणी आने की राजनीतिकरण करके राज्य सरकार को ऊपर पकेबा पे सदा चेष्टा करछन्ति जो राजनीतिक चक्रांत एटा फंड हला जना पड़ला स्पष्ट भाव एवं जो जो कथा से सब कहते किए कही ऑर्गन चोरी किए कही राजनीतिक संपृक्ति आउ कौन विभिन्न कथा जोटा कही थे से रिपोर्टा हाईकोर्ट मध्यम सामना को आपना को आसीगला प्रकृत में दोषी किए से तो धरा पड़ा सांगे सांगे यांकर प्रकृत राजनीतिक उद्देश्य कौन मध्य ओडिशावासी जानवे अतीत आम ये जितक पुलिस केस हो सदा राजनीतिकरण करने भारतीय जनता पार्टी चेष्टा कर एवं राज्य सरकार मुतल जवाब देते ठिकना बाटर ठिकना कार्य कर ठिकना समय ठिकना एक्शन नहीं बारंबार सीबीआई कथा कहते नजर अच्छी एपर्त सीबीआई कौन केस सल्व करें तो या राजनीतिकरण ही कहो आज्ञा तर जो एसआईटी पर जो प्रश्नवाची सृष्टि कर तार कौन से भित्ति ना डीजी क्षमता अच्छी आईन गंडी भितर क्षमता अच्छी सी जहाँ निजुक्ति देवा प्रश्न को विजु जनता दल जो भाव में अणदेखा करुच्ची जो दृष्टिभंगी ये तो चिंताजनक विषय इटा एक राजनैतिक प्रसंग नुहे आज 5000 रु अधिक शिशु निखोज अच्छा एक कथा को प्रताप देव कौन कहे केतटा एसआईटी बसई बसई थे केतटा एसआईटी बसईबे विषय हूँ जे आज केवल परी सहित समेत 5000 रु अधिक निखोज थिबा शिशु मान को उद्धार करिया पई भारतीय जनता पार्टी दाबी करूची से संपर्क में विजु जनता दल अभिमुख कौन अच्छी मुख्यमंत्री कहीं चुप अच्छा आम कहूना परीर माँ बापा एटी विधानसभा आगे कंठ पटे कहले जे परीर हत्या पाई मंत्री अरुण साहू एवं ताको लोक माने दायी अच्छा बाबुरा नायक ना ने भारतीय जनता पार्टी के तो कहला से संपर्क मैंने कहीं मानते विजु जनता दल कहीं कहवा चेष्टा करुच्ची परीर माँ जी अभियोग कर मार कथा को बेस करवा को समर्थन कर न करी विजु जनता दल बीजेपी को कौन कौन भारतीय जनता पार्टी ओडिशार जनसाधारण विरोधी दल दायित्व बसई सरकार दुर्बलता को सामना को आने आम दायित्व एवं जी भिक्टिम न्याय देव आम दायित्व आम आम कम करुचु से कहीं विचलित होती तो राजनीतिक प्रसंग नुहे कि आसंता का निर्वाचन ना आज चिंताजनक विषय होती 5000 रु अधिक शिशु आज निखोज ए संपर्क में विजु जनता दल कौन कौन अरुण बोतरा विजु जनता दल रात बारिशी साजिश कारण मुझे निंदा करफिसर को दायित्व रु पद रु मुक्त करदे कथा से बाहर करने कथा ये सब विषय सत्यासत पदा को बाहर करने को हेले जेते बेले आदर्श रे कांग्रेस सीबीआई रे तदंत डिमांड करुछि एटी कांग्रेस वाला एसआईटी रे डिमांड करुछि जेते बेले कुंदली रा एसआईटी डिमांड तदंत चलिबा पई विचार करा गला सेते बेले कांग्रेस वाला एसआईटी को मना करथिले आज कार चापरे कार प्रेशर रे कार प्रलोभन रे से माने एसआईटी को एटी प्रोत्साहित करबा को चाहुचंती ये कांग्रेस वाला एवं विजु जनता वाला रो दुई लोकंकर मुहर भितर चरित्र पदा को बाहरी बार आवश्यकता अछि भाई माने आज
ପରୀକୁ ନ୍ୟାୟ ପାଇ ରଣହୁଙ୍କାର। ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି କଂଗ୍ରେସ। ରାଜ୍ୟ ସରକାର ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଗତକାଲି ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ଅଭିମୁଖେ ପଦଯାତ୍ରା କରିଥିଲା ବିଜେପି। ଅର୍ଣ୍ଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। तेबे एने अधिक आलोचना पाई एवं अधिक सूचना पाई आम सहित कटकु आम प्रतिनिधि विश्वजीत दास एवं कलाहांडीरु जसवंत धांगड़ामाझी एवं अनुगुलरु तपन दास आम सहित जोड़ी होती केउठारे किभली भावे चलिछि प्रतिवाद कांग्रेस रे किभली धारणा चलिछि अधिक सूचना पाई प्रथमे जिबाको चाहिबी विश्वजीत पाखकु। तेबे विश्वजीत जहां कांग्रेस पूर्वरु मध्य ए प्रसंग उठाइथिला जदियो बीजेपी एवं विरोधी कांग्रेस ए प्रसंग प्रथम उठाई आसिछन्ती तथापि बीजेपी गोटे पटे पद यात्रा करुछ एपटे कांग्रेस मध्य राज्यव्यापी बंद डाकरा अर्थात राज्यव्यापी आंदोलन करुछि। कटक रो ताजा स्थिति कोन अछि विश्वजीत? निश्चित भाव में जो कह राज्य जो भाई नारी दुष्कर्म शिशु अपहरण एवं आईन श्रृंखला परिस्थिति पूरा बिगाड़ जाए नियंत्रण करने राज्य सरकार पूरा संपूर्ण भाव विफल होती प्रतिवाद करी राज्यर जो कांग्रेस कहींपर जिलार जो कांग्रेस रही जिला जो जिलार एसपी अफिस् रही विक्षोभ करुँचर गोटे दाबी हो राज्य सरकार जो विफल जेहेतु होती मुख्यमंत्री गादी छाड़ू जेहेतु से गृह विभाग मुख्य रही से आईन श्रृंखला परिस्थिति को पूरा गोटे प्रकार नियंत्रण कर से आज प्रतिवाद कर दुईट दाबी रही गोटे हूँ परी को न्याय दि जाऊ सहित पांच हजार शिशु जो निखोज अच्छा खोजिक बाहर करपटे मुख्यमंत्री का इस्तफा दाबी कर निश्चित भाव में आलोचना करा हम सब अच्छा वरिष्ठ कांग्रेस नेता मानस चौधरी अच्छा सीधा बड़े आलोचना करा सर आज प्रतिवाद कौन पाई आपण देखुथिबे नवीन सरकार संपूर्ण भाव में विफल होती जो भाई भाव में नारी निर्यातना जो भाई भाव में शिशु निर्यातना दिनक दिन बढ़ी चली नवीन सरकार संपूर्ण भाव में विफल होती विगत दिन में अरुण साहू भाई मंत्री डायरेक्ट इनवल्व थिले परिसरभुक्त करा जाऊना इनक्वारी कौन पर जाऊनि निश्चित भाव में ये पांड्यान नवीन नवीन पट्टनायक जो शासन चली दृढ़ भाव में समर्थन करोपने आक्शन किसी नौना सी तर जो जहाँ करूँ आमर कौन प्रकार ना बर्तमान नवीन पट्टनायक बर्तमान ठिकादार सुपरभाइजर साजिंट आप देखुवे जो भी कम हो नवीन पट्टनायक सुपरभाइज कराऊँ जदि गोटे मुख्यमंत्री गोटे कौटी रास्ता कम हो गए मंदिर कम हो सुपरभाइजर कम करने को जी तेल ओडा कथा बुझे किए जो आम सरकार करदे आगुरी क्या सरकार था ही सरकार था कि संपूर्ण भाव में ओडिशा आईन व्यवस्था कौन सी प्रकार केवल परी नुह परी तो पांच हजार छुआ पिला निखोज अच्छा जदि कह गोटे प्रकार आईन श्रृंखला मध्य परिस्थिति पूरा खराब रही राज्य से कहींपर गृह विभाग मुख्य जी अच्छे मुख्यमंत्री आप डिमाण्ड कौन रही प्रथम कथा हूँ नवीन पट्टनायक इस्तफा दिंतु अरुण साहू को इनक्वारी भर इनवल्व करा अरुण साहू इस्तफा जो जो नवीन पट्टनायक आम इस्तफा दाबी करूँ संपूर्ण भाव में नवीन पट्टनायक विफल होते कौन प्रकार सन्देह ना आप सी केवल दल को बर्तमान बंचवा चक्र अच्छा दल में एते ग्रुप होगा दल को शासन करा परिस्थिति में नहाँ जो दक्ष शासक हिसाब से कहुला ओडावासी जानी तार प्रमाण बर्तमान ओडावासी पाई सारे से केवल निज गादी बजाया को बचापी ये पुलिस डिपार्टमेंट को यूज करा कौन काम से करना नहीं से कथा तो बर्तमान आम कहीपर जी एस आई टी पंदर दिन है गठन होकर दुईज को दोषी किए सी रेप होती एंड मर्डर तपर मर्डर होती जापरला से एसपी कौन सी खजा खाऊ केवल एसपी होते एसपी तो नुहता घर सिक्यूरी गार्ड अच्छा से भाया लोक लोक को एसपी चाकरी रखाटा ही बोकामी सिक्यूरी गार्ड चाकरी कराइद कथा नो एवं बर्तमान एस आई टी जहाँ करश्चित भाव में आम विश्वास अच्छे से ठीक भाव में तदंत करेंगे कि बर्तमान एसपी जो भाव में प्रोटेक्शन एसपी की दिगला से एसपी जो भाव में प्रोटेक्शन दे अरुण साहू को आपूर आपशावासी जा सारे बर्तमान कौन नवीन पट्टनायक प्रमाण कराया जाऊँच आगामी इलेक्शन में तार परिस्थिति भयावह हम ओडावासी तार उत्तर निश्चित देवे कांग्रेस केत बाट जी जेहतु बीजेपी गोटे प्रकार अंटा भिड़ी कह कथा कि गोटे हूँ अरुण साहू इस्तफा गोटे सीबीआई इनक्वारी कांग्रेस कौन डिमांड कर आम डिमांड कर मुख्यमंत्री आगे इस्तफा दिंतु अरुण साहू को इनक्वारी भितर को अणा जाऊ दृढ़ कार्यानुष्ठान अरुण साहू विरुद्ध करा जो एसपी जो सरकारी कर्मचारी मैंने ठीक भाव में ड्यूटी करना निलंबन तुरंत तुरंत चाकर निलंबन कराऊर सिस्टम कर गोटे छोट छोट काटिया इन्स्पेक्टर बदली करदे गोटे थाना अफिसर को बदली करदे ना आगे प्रथम आगे एसपी उपर कहीं आक्शन नहीं आम बर्तमान से पचार चाहूँ कौन पर अरुण साहू को प्रोटेक्शन दि जाऊँच अरुण साहू को प्रोटेक्शन जब बाहर कर दिया जाए दल भांगिजार डर अच्छी तेणुक
ପରେ ନବୀନ ପଟ୍ଟନାୟକ ସେ ଜିନିଷ କରିବାକୁ ସାହସ ନାହିଁ, ତାଙ୍କର ସଶ୍ୱାସ ନାହିଁ। ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତି ହେବ କଂଗ୍ରେସ ତାକୁ ସାମ୍ନା କରିବାକୁ ରାଜି ଅଛି ଆଉ ସାମ୍ନା କରିବ ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ନିବେଦିତା ଶୁଣୁଥିଲେ ଯାହା କଂଗ୍ରେସ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ କଂଗ୍ରେସ ଏ ପ୍ରତିବାଦ ଜାରି ରଖିବ ଏବଂ ପରୀକୁ ଯେଭଳି ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ିବ। ଆଉ ଗୋଟେ କଥା ହେଉଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେହେତୁ ଗୃହ ବିଭାଗର ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅରୁଣ ସାହୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ମଧ୍ୟ ଡିମାଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ ଆ ଭିତରେ କହିବା ଯଦି କହିବା SID ଗଠନ ହୋଇଛି ଏବଂ ଜଣକୁ ଗିରଫ ମଧ୍ୟ କରିଛି ସେ ମଧ୍ୟ ସେଥିରେ ସନ୍ତୁଷ୍ଟ ନାହାନ୍ତି ଏବଂ ଅନ୍ୟପଟେ ସେ କହୁଛନ୍ତି କି CBI ତଦନ୍ତ କରାଯାଉ, ଅନ୍ୟପଟେ ତଦନ୍ତ ପରିସରଭୁକ୍ତ କରାଯାଉ। ଅରୁଣ ସାହୁ ଯେ ମୁଖ୍ୟ ଅଛନ୍ତି ତାଙ୍କର ନାଁ ମଧ୍ୟ ମା ଯେତେବେଳେ ନାଁ ନେଇଛନ୍ତି ସେମାନଙ୍କୁ ପରିସରଭୁକ୍ତ ମଧ୍ୟ କରାଯାଉ। ନିବେଦିତା ନିହାତି ଭାବରେ ବିଶ୍ୱଜିତ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଚାହୁଁଛି କି ଅରୁଣ ସାହୁଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ CBI ତଦନ୍ତ ଦାବି କରୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତାଜା ଚିତ୍ର ପାଇଁ ବିଶ୍ୱଜିତ। ଏବେ ଯିବି କଳାହାଣ୍ଡି, କଳାହାଣ୍ଡିରେ ଆମ ପ୍ରତିନିଧି ଯଶୱନ୍ତ ଦାଗଣା ମାଝି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଶୱନ୍ତ, ଆମେ କଟକର ଚିତ୍ର ଦେଖୁଥିଲୁ, କଂଗ୍ରେସ ବର୍ତ୍ତମାନ ଆକ୍ଟିଭ ମୁଡ଼ରେ ରହିଛି, କଂଗ୍ରେସର ଗୋଟିଏ ଦାବି ଗୋଟିଏ ଜିତ୍, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ CBI ତଦନ୍ତ ଦାବି। ବର୍ତ୍ତମାନ କଳାହାଣ୍ଡିର ସ୍ଥିତି କ'ଣ କହୁଛି, କଳାହାଣ୍ଡିର ତାଜା ଚିତ୍ର କ'ଣ ରହିଛି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କିଛିଦିନ ହେଲା ଯେଉଁ ରାଜ୍ୟର ଯେଉଁ ଶିଶୁମାନେ ଅଛନ୍ତି 5000 ଉର୍ଦ୍ଧ୍ୱ ଶିଶୁ ବର୍ତ୍ତମାନ ଓଡ଼ିଶାରୁ ବର୍ତ୍ତମାନ ସେମାନେ ନିଖୋଜ ହୋଇଯାଇଛନ୍ତି, ମାନେ ସେମାନେ କୁଆଡ଼େ ଗଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଯେଉଁ ହତ୍ୟା କରାଯାଉଛି ବୋଲିକି ଯାହା କିଛି ଗତ କିଛିଦିନ ହେଲା ରାଜ୍ୟ ପୁରା ସରଗରମ ହୋଇଚାଲିଛି ଏବଂ ଆପଣ ଦେଖୁଥିବେ ଗତ କିଛିଦିନ ତଳେ BJP ମଧ୍ୟ ମାନେ ଯେଉଁ ନୟାଗଡ଼ର ପରୀକୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ, ପରୀକୁ କିଭଳି ଭାବରେ ନ୍ୟାୟ ମିଳିବ ତାକୁ ନେଇକି ସାରା ଓଡ଼ିଶାରେ ପଦଯାତ୍ରା କରୁଥିବା ବେଳେ ଆଜି କଂଗ୍ରେସ ଦଳ ତରଫରୁ ଯିଏ SP ଅଛନ୍ତି, SP କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଧାରଣା ଦିଆଯାଇଛି। ଆପଣ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି SP ଅଫିସ୍ ସମ୍ମୁଖରେ ଅଛନ୍ତି, ଆପଣ କିଭଳି ଭାବରେ ପୋଲିସମାନେ ଅତି ଯେହେତୁ ସୁରକ୍ଷାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯେଉଁଭଳିଆ ଭାବରେ କଳାହାଣ୍ଡିର କଂଗ୍ରେସ କର୍ମୀମାନଙ୍କ କଥା ଯଦି କହିବା, କଳାହାଣ୍ଡି କଂଗ୍ରେସ କର୍ମୀମାନେ ବର୍ତ୍ତମାନ SP ଅଫିସ୍ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଓଡ଼ିଶାର ଯେଉଁ ଶିଶୁମାନେ ଅପହରଣ ହେଉଛନ୍ତି ସେ ଧର୍ଷଣ ହତ୍ୟା ଓ ନିଖୋଜ ପ୍ରତିବାଦରେ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଏଇଠି ଧାରଣା ଦେଇଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ପୁରୁଷମାନେ ଯୁବକମାନେ ମଧ୍ୟ ଅଛନ୍ତି, ବର୍ତ୍ତମାନ ଏଇଠି ଧାରଣାରେ ବସିଛନ୍ତି। ସିଧାସଳଖ ଆମେ ସେମାନଙ୍କ ସହିତ ଆଲୋଚନା କରିବା, ଯେହେତୁ ଯେଭଳି ଭାବରେ ଓଡ଼ିଶାର ଯେଉଁ କୁନି କୁନି ଶିଶୁମାନଙ୍କୁ ବର୍ତ୍ତମାନ ନିଖୋଜ ହୋଇଯାଉଛନ୍ତି ତାକୁ ସରକାର କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନଙ୍କ ସହିତ ମହିଳାମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରୁ ଯେଉଁ କୁନି କୁନି ଶିଶୁମାନେ ଅପହରଣ ହୋଇଯାଉଛନ୍ତି, ହତ୍ୟା କରାଯାଉଛି, କ'ଣ କହିବେ ମ୍ୟାଡ଼ାମ? ଏଇଟା ତ ସରକାରର ଅପାରଗତାକୁ ବୁଝେଇବ ଫାଷ୍ଟ। ଆହୁରି କୁନି କୁନି ଛୁଆମାନଙ୍କୁ ବି ବକ୍ସା ଯାଉନି, ଛୁଆମାନଙ୍କୁ ଛଡ଼ା ଯାଉନି, ଆହୁରି ଯେଉଁ ପ୍ରକାର ଧର୍ଷଣ ଆଉ ହତ୍ୟା ହେଉଛି ଅତି ନିନ୍ଦନୀୟ ବିଷୟ ହେଉଛି ଏଇଟା। ନାଇଁ, ଆଉ ଗୋଟେ କଥା ଯଦି କହିବା, ଯେଉଁ ନୟାଗଡ଼ର ପରୀର କଥା ଯଦି କହିବା, ପରୀକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ଆଜ୍ଞା, ଏଇଟା ତ ସରକାରର ବିଷୟ, ଆଉ ସେ ନାଇଁକି ସବୁ ତାର ଲୋକମାନେ ଏକା ଚାତୁରତା ହିସାବରେ ଏସବୁ ବିଷୟ କରୁଛନ୍ତି। କୁନି ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଆଉ SIT ଟିମ୍ ତ ଯାହା ତଦନ୍ତ ହିସାବରେ ଜଣାପଡ଼ିଛି ଯେ କୁନିକୁ ସେଇ ପରୀକୁ ଅପହରଣ କରି ତାକୁ ଧର୍ଷଣ କରି ହତ୍ୟା କରାଯାଇଛି, ଆଉ ସେ ବିଷୟରେ ଆଜି ଆମେ ଏଠାରେ SP ଅଫିସ୍ ସାମ୍ନାରେ ଗଣଧାରଣାରେ ବସିଛୁ ଯେପରିକି ସେ ପରୀକୁ ନ୍ୟାୟ ମିଳିପାରିବ। ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ କ'ଣ କହିବେ ବର୍ତ୍ତମାନ ଯେହେତୁ ଏଇ ଘଟଣାରେ ଯେଉଁ ନୟାଗଡ଼ର ପରୀର କଥା ଯଦି କହିବା, ମନ୍ତ୍ରୀମାନଙ୍କର ଏଇଠି ସମ୍ପୃକ୍ତି ଆସୁଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ୟାକୁ କେମିତି ଦେଖୁଛନ୍ତି? କଂଗ୍ରେସର ତରଫରୁ ପ୍ରଥମତଃ ମହିଳା କଂଗ୍ରେସ ହିସାବରେ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଯେ ପରୀ ଆଉ ଅଲଗା ଶିଶୁ ଯେମିତି ଆମର ଝିଅ ହଉ କି ଆମର ଦାଣ୍ଡରେ ଯେଉଁ ଝିଅ ଚାଲୁଛନ୍ତି ସେମାନେ ଯେମିତି ଭବିଷ୍ୟତରେ ନିଖୋଜ ନ ହୁଅନ୍ତୁ, ଏବଂ ପରୀ ମାମଲାକୁ ଦେଖିଲେ ପରୀ ମାମଲାକୁ ସମ୍ପୂର୍ଣ୍ଣ ରୂପେ ସରକାର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କଲେ ମଧ୍ୟ
ଶୁଣୁଥିଲେ ଯେଉଁ ମହିଳା କର୍ମୀ ଥିଲେ ସେମାନେ କଥା ହେଲା ଯେ ସରକାର ଯେଉଁ ପରି ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ, ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଆଜ୍ଞା କ'ଣ କହିବେ? ଯେଉଁ ଏହି ଯେଉଁ ଅନେକ ଶିଶୁ ବର୍ତ୍ତମାନ 5000 ଶିଶୁ ନିଖୋଜ ହେଇଯାଇଛନ୍ତି, ପରୀର କଥା ଯଦି ଆମେ କହିବା, ପରୀକୁ ହତ୍ୟା କରାଗଲା କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ମାନେ ଠିକ୍ଠାକ୍ ହିସାବରେ ତଦନ୍ତ ଚାଲିଛି ନା କ'ଣ କହିବେ? ସେ ପରୀ ଘଟଣାରେ ସରକାର ବହୁତ ଅବହେଳା କରୁଛନ୍ତି, ଆଉ ଯେଉଁଭଳି ଭାବରେ ପରୀ ଘଟଣାକୁ ଇନଭେଷ୍ଟିଗେସନ୍ ନେବାକୁ ତାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବା କଥା ସେତିକି କରିନାହାନ୍ତି। ଦୀର୍ଘ 20 ହେଲା ନବୀନ ପଟ୍ଟନାୟକ ଯଦିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମ ଓଡ଼ିଶାରେ ଟୋଟାଲି ଫେଲ୍ ମାରିଛି। ବର୍ତ୍ତମାନ 11 ଶିଶୁ ଦୈନିକ ନିଖୋଜ ହେଉଛନ୍ତି, ଏଥିର୍ ଲାଗି ଦାୟୀ କିଏ? ନିଜେ ହୋମ୍ ମିନିଷ୍ଟର ରହିଛନ୍ତି, ତାଙ୍କର ଅଧୀନରେ ଅଛି ନବୀନ ପଟ୍ଟନାୟକଙ୍କର, ସେ ତଦାରଖ କରିବାର କଥା। ତାର ସହିତ ତାଙ୍କର ଗୋଟେ ଷ୍ଟେଟ୍ ମିନିଷ୍ଟର ବି ରଖିଛନ୍ତି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଇ ଶିଶୁ ନିଖୋଜ ଘଟଣାରେ କୌଣସି ପ୍ରକାର ସଠିକ୍ ଜବାବ ଦେଇନାହାନ୍ତି। ତ ଦାୟିତ୍ୱହୀନ ଭାବରେ ମୁଖ୍ୟମନ୍ତ୍ରୀ ଆଉ ହୋମ୍ ମିନିଷ୍ଟର ଯେପରି ଓଡ଼ିଶାରେ କାମ କରୁଛନ୍ତି, ତାହେଲେ ଓଡ଼ିଶାରେ ସେ ଛୋଟ ଶିଶୁମାନଙ୍କୁ ଧର୍ଷଣ କରାଯାଉଛି, ହତ୍ୟା କରାଯାଉଛି, କିମ୍ବା ତାଙ୍କର ସ୍ପେସିସ୍ ବଡ଼ିର ସ୍ପେସିସ୍ ଗୁଡ଼ାକ ବିକ୍ରୟ କରାଯାଉଥିବାର ବି ସନ୍ଦେହ କରାଯାଉ। ଯିଏ ବିଜେଡ଼ିର ପ୍ରତାପ ଦେବ ଅଛନ୍ତି, ସେ ବର୍ତ୍ତମାନ ଗୋଟେ କହୁଛନ୍ତି ନେଇକି। ବହୁତ ବହୁତ ଧନ୍ୟବାଦ ଯଶୱନ୍ତ, ଆପଣଙ୍କ ତାଜା ସୂଚନା ପାଇ। ତେବେ ଇଏ ଥିଲେ ଯଶୱନ୍ତ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏବେ ଯିବା ଅନୁଗୁଳ, ଏବଂ ଅନୁଗୁଳରେ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ତପନ, ଆମେ କଳାହାଣ୍ଡିର ଚିତ୍ର ଦେଖୁଥିଲୁ, କଟକର ଚିତ୍ର ମଧ୍ୟ ଦେଖୁଥିଲୁ। କଂଗ୍ରେସ ଯାହା ଦାବି କରୁଛି କି କେବଳ ମନ୍ତ୍ରୀ ଅରୁଣ ସାହୁ ନୁହନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇ, କାହିଁକି ନା ସେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ଆ ସହିତ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ଦାବି କରୁଛି କଂଗ୍ରେସ। ବର୍ତ୍ତମାନ ଅନୁଗୁଳର ଚିତ୍ର କ'ଣ ରହିଛି ତପନ? ନାଇଁ ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଘଟିଛି ଏବଂ ପରି ମାମଲାକୁ ନେଇକି କଂଗ୍ରେସ ପକ୍ଷରୁ କେବଳ ଅରୁଣ ସାହୁ ନୁହନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କାଠଗଡ଼ାରେ ଠିଆ କରିଛି କଂଗ୍ରେସ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଛି। ତେବେ ବର୍ତ୍ତମାନ ଆମେ ରହିଛୁ ଅନୁଗୁଳର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଗଣଧାରଣା ଦିଆଯାଇଛି। ପ୍ରଥମେ ସେ ଚିତ୍ର ଆପଣଙ୍କୁ ଦେଖାଉଛି ନିବେଦିତା, ପ୍ରଥମେ ସେ ଚିତ୍ର ଆପଣ ଦେଖନ୍ତୁ ଯେ କେଉଁଭଳି ଭାବେ ଯେଉଁ ରହିଛି ଧାରଣାସ୍ଥଳରୁ ସିଧାସଳଖ ଆମେ ଏଇ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ। ତେବେ ନିଜର ଆଲୋଚନା କରିବା ଆମ ସହିତ ରହିଛନ୍ତି ରାଜ୍ୟ କଂଗ୍ରେସ ମହିଳା କଂଗ୍ରେସର ଯିଏ ପୂର୍ବତନ ସଭାନେତ୍ରୀ ସସ୍ମିତା ବେହେରା। ମ୍ୟାଡ଼ାମ୍, କ'ଣ କହିବେ ସାମଗ୍ରିକ ଘଟଣାକୁ ନେଇ? ଦେଖନ୍ତୁ, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ଅପହରଣ ଆଉ ହତ୍ୟାକାଣ୍ଡ ଆଜି ସାରା ରାଜ୍ୟରେ ରାଜ୍ୟବାସୀଙ୍କ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି କରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଓଡ଼ିଶାରେ 11 ଶିଶୁ ନିଖୋଜ ହୋଇଯାଉଛନ୍ତି, ଏବଂ ଗତ 4 ଭିତରେ 2016 ଆଜି ପର୍ଯ୍ୟନ୍ତ 7000 ଶିଶୁ ନିଖୋଜ ହୋଇଛନ୍ତି। ତେଣୁ ନବୀନ ବାବୁଙ୍କର ଯେଉଁ 21 ଶାସନକାଳ ଭିତରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଶିଶୁ ନିଖୋଜ ହୋଇଯାଉଛନ୍ତି, ଏବଂ ପରୀ ଘଟଣାରୁ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ଗୋଟେ ଶିଶୁ ଯେତେବେଳେ ନିଖୋଜ ହୋଇଯାଉଛି, ପୋଲିସର ଯେଉଁ ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ଆଜି ସମସ୍ତଙ୍କୁ ହତବାକ କରିଦେଇଛି। ଆମେ ଆଜି ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମାଲିକ, ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ ଯେ ଯେଉଁ ଶିଶୁମାନେ ଆଜି ହଜାର ହଜାର ସଂଖ୍ୟାରେ ନିଖୋଜ ହୋଇଯାଇଛନ୍ତି ରାଜ୍ୟରେ, ଆପଣ ପ୍ରତ୍ୟେକଟି ଶିଶୁର ଆଜି ଆପଣ ଆମକୁ ଉତ୍ତର ରଖନ୍ତୁ ଯେ ସେ ଶିଶୁ ଆଜି ବଞ୍ଚିଛି ନା ସେ ଶିଶୁ ଆଜି ମୃତ, ନା ଶିଶୁ ଆଜି କେଉଁଠି ଭିକ୍ଷାବୃତ୍ତିରେ ଲିପ୍ତ ଅଛି, ନା ଶିଶୁର ଆଜି ଅଙ୍ଗ ତସ୍କରୀ ହୋଇଛି। ଆଜି ଆମେ ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ପ୍ରଶ୍ନ କରୁଛୁ ଯେ ଆଜି ଯେଉଁ ରାଜ୍ୟରେ ଯେଉଁ ହଜାର ହଜାର ସଂଖ୍ୟାରେ ଆପଣଙ୍କ ଶାସନକାଳରେ ଆଜି ଗାଏବ ହୋଇଯାଇଛନ୍ତି, ସେ ଶିଶୁଙ୍କର ପ୍ରତ୍ୟେକଟି ଶିଶୁର ଆମେ ଆଜି ଉତ୍ତର ଚାହୁଁଛୁ ସେ ଶିଶୁଙ୍କ ସହିତ କ'ଣ ହୋଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଆଜି ମହିଳାମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ ଯେଉଁଭଳି ଭାବରେ ହିଂସା, ଦୁଷ୍କର୍ମ, ଅତ୍ୟାଚାର ବଢ଼ି ଚାଲିଛି, ଏଇଟା ସାରା ଦେଶରେ ଆଜି ତୃତୀୟରେ ଲୋକ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ହେଉଛି କ୍ରାଇମ୍ରେ 1 ଆର ଉତ୍ତର କିଏ ଦେବ? ଆ ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ ଦାୟୀ। ଆଜି ଶିଶୁ ବିଭାଗ ପାଇଁ ଗୋଟେ ଆୟୋଗ ମଧ୍ୟ ଅଛି, ଶିଶୁ ଆୟୋଗ ମଧ୍ୟ ଅଛି, ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନେ ଗୋଟେ ମିନିଷ୍ଟ୍ରି ମଧ୍ୟ ଅଛି। ତାହେଲେ ଆଜି ସରକାର ଆଜି ଏଇ ଯେଉଁ ଶିଶୁମାନେ ନିଖୋଜ ହୋଇଯାଉଛନ୍ତି, ଆଜି ପୋଲିସ ଯେଉଁ ନିଷ୍କ୍ରିୟତା ପ୍ରକାଶ କରୁଛି, ଜୁଲାଇ 14 ପରି ନିଖୋଜ ହୋଇଗଲା, ଏବଂ
ଆଜିକୁ ହେଇଗଲା ଡିସେମ୍ବର ମାସ ଏବଂ ଗୋଟେ ଏସ୍ଆଇଟି ତଦନ୍ତରେ ଆଜି ବୋଥ୍ରା ସାର୍ ଯେଉଁ କଥା କହୁଛନ୍ତି ରାଜ୍ୟବାସୀ ତାକୁ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି, କାରଣ ଆମର ଏଇଟା ହୃଦବୋଧ ହେଉନି ଯେ ଏଇ ଯେଉଁ ଜିନିଷ କେବଳ ଗୋଟେ ଭୁଆଁ ବୁଲାଇବା ପାଇଁ ଏବଂ ବିଜେଡ଼ି ସରକାରକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ଗୋଟେ ଆଜି ଅରୁଣ ବୋଥ୍ରା ଆମେ ଯେଉଁଟା ଡିମାଣ୍ଡ କରୁଥିଲୁ ଯେ ଜଣେ ବିଚାର ବିଭାଗୀୟ ଜଣେ ଜଜ୍ଙ୍କର ତତ୍ତ୍ୱାବଧାନରେ ଏ ଏସ୍ଆଇଟି ତଦନ୍ତ ହେଉ, କିନ୍ତୁ ଆଜି ଏସ୍ଆଇଟି ତଦନ୍ତର ରିପୋର୍ଟ ଲିକ୍ ହେଇଗଲା, ଯେଉଁ ମୁଦ୍ଦାରେ ତୁମେ ହାଇକୋର୍ଟରେ ଦାଖଲ କଲ କିନ୍ତୁ ସେଇଟା ଲିକ୍ ହେଇଗଲା, ତେଣୁ ଆଜି ସାରା ଘଟଣାକୁ ଆମେ ଯେତେବେଳେ ଦେଖୁଛୁ ଆଜି ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମାଲିକ ଆଜି ଆମେ ତାଙ୍କୁ ହିଁ ଦାୟୀ କରୁଛୁ, ସେ ହିଁ ଉତ୍ତରଦାୟୀ ଏବଂ ତାଙ୍କର ଆଜି ଇସ୍ତଫା ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଦାୟୀ କରାଯାଇଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛି କଂଗ୍ରେସ ଜିଲ୍ଲା କଂଗ୍ରେସର ସଭାପତି ବିପ୍ଳବ ଜେନା ମଧ୍ୟ ରହିଛନ୍ତି, ଆଜିର କାର୍ଯ୍ୟକ୍ରମ ଆପଣ କରୁଛନ୍ତି କ'ଣ, ଏହାର ମକସଦ କ'ଣ ରହିଛି ଏବଂ କେଉଁ କେଉଁମାନେ ଆପଣଙ୍କର ଯେଉଁ ସାଂଗଠନିକ କେଉଁ କେଉଁମାନେ ଏଥିରେ ଯୋଗଦାନ କରିଛନ୍ତି? ଦେଖନ୍ତୁ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତା ମହିଳା ସବୁ ଆସିକି ଉପସ୍ଥିତ ଅଛନ୍ତି। ଆମ ଦିନ 10ଟାରୁ ଆରମ୍ଭ କରି ଦିନ ଗୋଟାକ ପର୍ଯ୍ୟନ୍ତ ଏଇ ଶାନ୍ତିପୂର୍ଣ୍ଣ ଭାବରେ ଆମର ଗଣଧାରଣା ଦିଆଯାଇଛି। 2016 ମସିହାରୁ 2020 ହେଲା 7000ରୁ 8000 ଶିଶୁ ନିଖୋଜ ହୋଇଯାଇଛନ୍ତି। ଯେତେବେଳେ ପରି ଘଟଣା ବାହାରିଲା ଏଇ ଘଟଣା ସବୁ ବାହାରୁଛି ଆଜି, କାରଣ ନିଖୋଜ ହେବା ପରେ ଶିଶୁ ଗଲେ କୁଆଡ଼େ, କିଛି ହତ୍ୟା ହେଇଯାଉଛନ୍ତି, କିଛି ଅଙ୍ଗ ତସ୍କରୀ ହେଉଛି, କିଛି ମାନେ କୁଆଡ଼େ ନେଇକି ପ୍ରନ୍ ଭିଡ଼ିଓ କରୁଛନ୍ତି, କେଉଁ ଟାଇପ୍ର ସେ କରୁଛନ୍ତି, ଶିଶୁ ଗଲେ କୁଆଡ଼େ ଆଜି। ତେଣୁକରି ଆମର ଏଥିରେ ଗୃହ ବିଭାଗର ମୁଖ୍ୟ ହେଲେ ଖୁଦ୍ ମୁଖ୍ୟମନ୍ତ୍ରୀ ଯଦି ଆମ କଂଗ୍ରେସର ଦାବି ହେଲା ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରୁ ଇସ୍ତଫା ଦିଅନ୍ତୁ, ଆଉ ଯେଉଁ ଶିଶୁ ଆଜି ନିଖୋଜ ହୋଇଛନ୍ତି 7000 8000 ଶିଶୁ ନିଖୋଜ ତୁରନ୍ତ ତା'ର ହିସାବ ଦିଅନ୍ତୁ। ଏଠି ନୟାଗଡ଼ର ଯେଉଁ ପରୀ ହତ୍ୟାକାଣ୍ଡ ହୋଇଛି ଏଠି ଅରୁଣ ସାହୁଙ୍କ ଉପରେ ଲିଙ୍ଗିତ ଉଠୁଛି, ଅରୁଣ ସାହୁଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ଆଉ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଅରୁଣ ସାହୁଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା, ତେଣୁ ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବେ। କ'ଣ ଆପଣଙ୍କ ନାଁଟା ଆଜ୍ଞା? ଶରତ ଚନ୍ଦ୍ର ପ୍ରଧାନ, ମୁଁ ହେଉଛି ଜଣେ କଂଗ୍ରେସ ୱାର୍କର। ଘଟଣା ଯେଉଁଭଳି ଆମେ ଦେଖୁଛନ୍ତି ପରୀ ହତ୍ୟାକାଣ୍ଡକୁ ନେଇ, ପରୀ ନିଖୋଜ ଘଟଣାକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, କ'ଣ କହିବେ? ଆଜ୍ଞା, ବଢ଼ି ଚାଲିଥିବା ଓଡ଼ିଶାରେ ଶିଶୁ ନିଖୋଜ ଏବଂ ନିର୍ଯାତନା ଏକ ଦୁଃଖର ବିଷୟ। ସରକାରଙ୍କର ବିଭିନ୍ନ ପ୍ରକାର ନ୍ୟାୟ ଏବଂ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ, ବ୍ୟବସ୍ଥା କହିଲେ ଆଡ଼ମିନିଷ୍ଟ୍ରେସନ ପୋଲିସ ଥାଇ ମଧ୍ୟ, ଏହି ପ୍ରକାର ନିଖୋଜ ପର୍ଟିକୁଲାର ଯେଉଁ ପରୀ କଥା କହିଲେ ଆପଣ, ଶିଶୁମାନଙ୍କ ଉପରେ ଅତ୍ୟାଚାର କରିବା ବଢ଼ି ଚାଲିଛି। ତେଣୁ ଆମର PCC ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବିପ୍ଳବ ଜେନା DCC ଅନୁଗୁଳ ଜିଲ୍ଲା ପ୍ରେସିଡେଣ୍ଟଙ୍କ କାର୍ଯ୍ୟକ୍ରମେ ଶତାଧିକ କଂଗ୍ରେସ ପ୍ରେମୀ କଂଗ୍ରେସ ୱାର୍କର ଏଠି ଜମା ହୋଇ ସରକାରଙ୍କୁ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଯେ ଏଇ ଉପୁଜୁଥିବା ଏବଂ ବଢ଼ି ନିହାତି ଭାବରେ ତପନ, ସବୁ ଜାଗାରୁ ସବୁଠୁ ହିଁ କଂଗ୍ରେସର ଗୋଟିଏ ସ୍ୱର, ପରୀକୁ କିଭଳି ନ୍ୟାୟ ମିଳିବ, ଯାହା ବିଜେପି ମଧ୍ୟ ସେହି ନାରାରେ ଆଗକୁ ଆଗେଇ ଚାଲିଛି। ବିଜେପି ଯାହା ପଦଯାତ୍ରା ଆରମ୍ଭ କରିଛି ଏବଂ କଂଗ୍ରେସ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ପରୀ ପରେ ଅର୍ଚ୍ଚିତା ଅର୍ଥାତ୍ ଅପହରଣ ପରେ ହୋଇଥିଲା ହତ୍ୟା। 10 ନଭେମ୍ବର ତାରିଖରେ ଯୋଗୀ ବେହେରା ନାମକ ଜଣେ ଯୁବକ ହତ୍ୟା କରି ତାକୁ ମାରି ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଥିଲେ ପରିବାର ଲୋକେ। ହେଲେ ଦେଢ଼ ମାସ ହେଲାଣି ପୋଲିସ କହୁଛି ପୋଷ୍ଟମର୍ଟମ ରିପୋର୍ଟ ଆସିନି, ଆସିଲେ କହିବେ। ତେବେ ପୋଲିସ କେସ୍ ରଖୁନଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ତେବେ ଆଜି ପୋଲିସ ବିରୋଧରେ ଅଭିଯୋଗ ନେଇ କମିଶନରଙ୍କୁ ଭେଟିଛନ୍ତି ପରିବାର ଲୋକେ। CP କହିଛନ୍ତି ଆର ସୋମବାର ଆସ। ତେବେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବା? ନଭେମ୍ବର 10 ତାରିଖ ହଠାତ୍ ଘରୁ ଅର୍ଚ୍ଚିତା ଅପହରଣ ହେଲା, ତାପରେ ତା ପରଦିନ ଖବର ମିଳିଲା ଯେ ଯେଉଁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନରେ ଜୟଦେବ ବାଟିକା ଅଛି, ସେଠୁ ତାର ମୃତଦେହ ଉଦ୍ଧାର ହେଲା ଏବଂ ପରିବାର ଲୋକେ ନ୍ୟାୟ ପାଇଁ ପାଖାପାଖି ଦେଢ଼ ମାସ ହେବ ପୋଲିସ ପାଖକୁ ଦୌଡ଼ୁଛନ୍ତି। ପୋଲିସର କିନ୍ତୁ ଗୋଟିଏ ଉତ୍ତର, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ସବୁ କଥା କହିବୁ। ପରେ ପରେ ଏବେ ପୁଣି ଗୋଟିଏ ଅର୍ଚ୍ଚିତା ବେହେରାଙ୍କ ଫର୍ଦ୍ଦ ଏ ଘଟଣାରେ ଯୋଡ଼ି ହୋଇଛି। ସିଧାସଳଖ ଅର୍ଚ୍ଚିତାଙ୍କର ବାପା ମା ଏବଂ ତାଙ୍କ ଭଉଣୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଯିଏ ଯୋଗୀ ବେହେରା ଅଛନ୍ତି ତାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ପ୍ରକୃତରେ ଯୋଗୀ ବେହେରା ଏହା ଭିତରେ ତାଙ୍କର ସମ୍ପୃକ୍ତି କ'ଣ ଅଛି, କିଭଳି ଏ ଘଟଣା ଘଟିଲା, ସିଧାସଳଖ ଆଲୋଚନା କରିବା। ମାସି କ'ଣ ହେଲା ସେଦିନ, କିଏ ଉଠେଇ ନେଲା ଆପଣ ଯୋଗୀ ବେହେରାଙ୍କ ନାଁ? ଯୋଗୀ ଆଉ କିଏ ନାହିଁ,
କଣ କାହିଁକି ଉଠେଇଲା? ଝିଅକୁ ଭଲ ପାଇଥିଲା ପରା, ଝିଅ ରାଜି ହେଲାନି। ସିଏ ଦୁଇ ତିନି ବର୍ଷ ହେଲା ଝିଅକୁ ଭଲ ପାଇଥିଲା, ଝିଅ ରାଜି ନହେଲେ କରୁ। ଦଶ ତାରିଖରେ ଦୁଇଟା ବେଳୁ ପିଲାକୁ ନେଲା ହାରି। ପିଲାକୁ ତ ମଙ୍ଗଳା ଦିନ ଘିନେଲା ଦଶ ତାରିଖରେ। ଆମେ ପିଲାକୁ ଖୋଜୁଛୁ, ପିଲାକୁ ପାଇଲୁନୁ, ପିଲାକୁ ଖୋଜୁଛୁ ପିଲାକୁ ପାଇଲୁନୁ। ହେଲେ ସିଏ ଖଣ୍ଡଗିରି ନେଇକିରି ପିଲାକୁ ମଦ ପାଣି ପିଇକିରି ଝିଅର ମୋବାଇଲ ନେଲା 15,000 ଟଙ୍କାର। ଝିଅ ସୁନା ନଗେଇଥିଲା, ପାଡ଼ି ନଗେଇଥିଲା, ସବୁ କାଢ଼ିକିରି ଘିନେଇଲା। ମଦ ପାଣି ପିଇକିରି ରିଜତ ନେଇକି ତ ଗଲା, ତଣ୍ଟି ଚିପି ଦେଲା, ଗଛରେ ଟାଙ୍ଗିଦେଲା, ଯୋଗୀ ବେହେରା ପଳେଇଲା ଆଉ ପିଲା ମାଇବୁକୁ ଧରିକିରି। ଆଉ ଏବେ ପୋଲିସ କ'ଣ କହୁଛି? ପୋଲିସ କିଛି କହୁନି, ରିପୋର୍ଟ ଯଦି ରିପୋର୍ଟ ଆସିନି ଆଉ କିଛି କରୁନୁ, ଆମେ ରିପୋର୍ଟ ଦେଇପାରୁନୁ, ଏଇଆ କହୁଛି। ଆଜି ଆପଣ କମିଶନରକୁ ଭେଟିବାକୁ ଆସିଥିଲେ, କମିଶନର କ'ଣ କହିଲେ, କ'ଣ କଥା ହେଲେ? ଯୋଗୀ ବେହେରା 2 ବର୍ଷ ହେଲା ତା ପଛିଆ ନାଗିଥାଏ, ହଁ ଏବେ ହେଲେ ବି ତାକୁ ରାଜି ହଉନଥାଏ। ରାଜି ନହେବା ଯୋଗୁଁ ଆମେ ତ ଖଟିଆ ଲୋକ, ଏ ଏକେଲା ଯିବା ଆସିବା ହଉଥାଏ, ପର ବାସନ ବାସନ ମାଜିବାକୁ ଗଲା ଭିତରେ ବେଲା ହଉ ତୁ ରାଜି ହଉନୁ ତୁ ରହୁନୁ ବୋଲି ତାକୁ କହିଲା। ଜବରଦସ୍ତିରେ ବୋଲୁଛ ଦୁଇଟା ବେଳକୁ, ମୁଁ ତ ଗାଁରେ ରହିଯାଉଥିଲି, ତାକୁ କହୁଛ ବୋଲା ଜଗି ଜଗିକି ତାକୁ କହୁଛ ଦୁଇଟା ବେଳକୁ ତାକୁ ବୋଲୁଛ ନେଇଗଲା। କୁଆ ନେଇକି ରାତିରେ ରଖିଲା, ରଖିକି ରଖିକି ରାତିରେ ବୋଲୁଛ ମଦ ପାଣି ପିଇକିରି ତାକୁ ବୋଲୁଛ ସେ ଘାଟିକିଆ ଯେଉଁ କେଣ ଜଗିଥିବ ଘାଟିକା, ସେ ଘାଟିକାରେ ନେଇକିରି ମଦ ପାଣି ପିଇକିରି ସେଇଠି ବୋଲୁଛ ତଟି ଚିପିକିରି ମାରିକିରି ଗୋଟେ ଗଛଟାରୁ ଖୁଜି ଦେଇଛି। ହେଲେ ଆମେ ଦେଇ ଖାଲି ନ୍ୟାୟଟା ଦରକାର। ଏତିକି ଆଜି ଯେଉଁ ପୋଲିସକୁ ଭେଟିଲେ ୟା ପୂର୍ବରୁ ଖଣ୍ଡଗିରି ଥାନା ଇନ୍ଫୋସିଟି ଥାନା କହୁଛେ ଯେ ବୋଲୁଛନ୍ତି ଆମଠି ସେ ଯେଉଁ ରିପୋର୍ଟ ଆସିଲେ ଆମେ କ'ଣ ଧରିବୁ, ଆଉ ଆମେ କ'ଣ ଆମେ କିଛି କରିପାରିବୁନୁ, ଏଇ କଥା କହୁଛନ୍ତି। ହେଲେ ହଁ ଆଖିରେ ଦେଖିଛ କି? ହେ�େ ଆମେ ଆଖିରେ ଦେଖୁ କାହିଁକି? ହେଲେ ଗୋଟେ ବାହାରି ଲୋକ ଯଦି ଗୋଟିଏ ଲୋକ ଯଦି ମର୍ଡ଼ର ହେଉଛି, ହେଲେ ଆପଣ ଯଦି ପୋଲିସ କାମ କରୁଛନ୍ତି ସେଇଟା ତମେ ଯଦି ଧରିପାରିବନି କରିପାରିବନି, ହେଲେ ଆପଣ ଚାକିରି କରୁଛନ୍ତି, ହେଲେ ଆମେ କାହାକୁ ନ୍ୟାୟ କରୁ, କାହାକୁ ନ୍ୟାୟ ମାଗୁ? କେତେ ମାସ ହେଲାଣି ଦୌଡ଼ୁଛନ୍ତି ପୋଲିସ? ଏବେ 1.5 ମାସ ହେଲା ଆମେ ଦୌଡ଼ୁଛୁ। କେଉଁ ଥାନାକୁ ଦୌଡ଼ୁଛୁ? ଖଣ୍ଡଗିରି ଥାନା, ଏୟାରପୋର୍ଟ ଦ୍ୱାରା ଏଇ ଯା ବୋଲ ଯେ ହଁ ତମେ ପରେ ଆମେ ସେ ରିପୋର୍ଟ ଆସିଲେ ଆମ ତମକୁ କ'ଣ ଜଣାଉ, ତମକୁ ଖବର କହୁ, ଏଇ କଥା ଏକା କହୁଛନ୍ତି ଆଜ୍ଞା। ଯେଉଁ ଯୋଗୀ ବେହେରା ହତ୍ୟା କରିଛି ବୋଲି ଆପଣ ଜାଣିଲେ କେମିତି, କେମିତି ଜଣାପଡ଼ିଲା? କେମିତି ଜଣାପଡ଼ିଲା କାହିଁକି ନା ଅର୍ଚ୍ଚିତା ବେହେରା ମୋ ଗାଁକୁ ହିଁ ଯାଇଥିଲା, ମୋ ଗାଁକୁ ହିଁ ଯାଇଥିଲା, ମୋରି ଗାଁରେ ହିଁ 4 ଦିନ ରହିଛି। ତା ମୋବାଇଲକୁ ଫୋନ୍ କଲ୍ ଆସିଥିଲା, ଫୋନ୍ କଲ୍ ଆସିଥିଲା ବେଳେ ସେ ସମୟରେ ଫୋନ୍ କଲ୍ ମୁଁ ହିଁ ରିସିଭ୍ କରିଥିଲି, ମୋ ଭଉଣୀର ମୋବାଇଲ ହିଁ ରିସିଭ୍ କଲୁ। ଡାଇରେକ୍ଟ ମୋ ଭଉଣୀକି କହିଲା ହଲୋ ଆଲୋ ପୁନି, ତା ନାଁ ହେଉଛି ପୁନି ବୋଲି ଆମେ ଡାକୁଛନ୍ତି ଶ୍ରଦ୍ଧାରେ, ମୋ ଭଉଣୀକି ପୂର୍ଣ୍ଣମା ଦିନ ଜନ୍ମ ହେଇଛି ବୋଲିକିରି ପୁନି ବୋଲି ଡାକୁଛୁ। ତାପରେ ସେ ଫୋନ୍ କଲ୍ ରିସିଭ୍ କଲି, ରିସିଭ୍ କଲା ପରେ ହିଁ ସେ ଡାଇରେକ୍ଟ କହିଲା ଯେ ହାଲୋ ପୁନି ତୁ ଗାଁକୁ ଯାଇଛୁ ପରା, ଆଉ ତୁ ଗାଁରୁ ଆସିଲା ପରେ ତୋତେ ଅଭଦ୍ର ଭାଷାରେ ହିଁ ଗାଳିଗଲା, କହିବା ଯଦି କହିଦେବି ମୁଁ ଆଜି ଛାଡ଼ିବିନି। ସେ କହିଲା ତୁ ଗାଁରୁ ଆସିଲା ପରେ ତୋ ପାଟିରେ ବାଣ୍ଡ ପୁରେଇଦେବି, ହେଲା କହିକି ମାରିଲା। ସେଇଥିପାଇଁ ହିଁ ମୁଁ କହୁଛି ଯେ ଜୋର କରି କହୁଛି ମୋ ଭଉଣୀକି ସେ ହିଁ ମାରିଛି। ପୋଲିସ କହୁଛି ଯେ ତମେ ଆଖିରେ ଦେଖିଛ କି, ଆଉ କହୁଛନ୍ତି ଯେ ତମେ ଜାଣିଛ କି ଦେଖିଛ କି, ଏମିତି ହିଁ କହୁଛି, କହୁଛି ତମେ ସାକ୍ଷୀ ପ୍ରମାଣ ଦେଇପାରିକି ଇନ୍ କହୁଛି। 1.5 ମାସ ହେଇଗଲାଣି ଦୌଡ଼ୁଛି। ଦୌଡ଼ିଲା ପରେ ପୋଲିସ ଏବେ କ'ଣ କହୁଛି? ପୋଷ୍ଟମର୍ଟମ ରିପୋର୍ଟ କଥା କ'ଣ କହୁଛି? ପୋଷ୍ଟମର୍ଟମ ରିପୋର୍ଟ କଥା କହୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ କରିବି। ପୋଷ୍ଟମର୍ଟମ ରିପୋର୍ଟ ଆମେ ମାଗିବା ଗଲେ କହୁଛି, ଆମେ କହୁଛୁ ଯେ ପୋଷ୍ଟମର୍ଟମ ରିପୋର୍ଟ ଦିଅ, ଆମେ ଯାଇକି ନହେଲେ କେସ୍ରେ ହାଇକୋର୍ଟରେ ଲଢ଼ିପାରୁ, ନହେଲେ ଆମେ ଯଦି ନହେଲେ ଟ୍ରାନ୍ସଫର୍ କରିଦିଅ ପୋଲିସ ଥାନାକୁ ବୋଲି କହୁଛୁ ଆମେ। କହିଲେ କହୁଛି ନା ସେଇଠି କି କରିପାରିବୁନୁ, ଆମେ ଦେଇପାରିବୁନୁ, କେସ୍ ନେଇପାରିବୁନୁ, ଏସବୁ ହିଁ କହୁଛି ଆମକୁ, ଖାଲି ବାଇଦା ଦିନ ଗଡ଼ଉଛି। ଯେତେବେଳେ ମୃତଦେହ ଯେତେବେଳେ ଉଦ୍ଧାର ହେଲା ସେତେବେଳେ ଆପଣ ଶବ ସତ୍କାର କଲା ପରେ ଜଣା ପଡ଼ୁଥିଲା ଦାଗ? ହଁ ସେଇଆ ତ ହିଁ ଦାଗ ଥିଲା, ତାର ସବୁ ଦେହ ସାରା ହିଁ କାମୁଡ଼ା ଚିହ୍ନ ଅଛି ପରା, ସବୁ ଦାନ୍ତ ଚିହ୍ନ ହେଇଛି, ତାପରେ ରଖରେ ବି ରାମ୍ପ ଉଠୁଛନ୍ତି, ତାପରେ ଦେହ ସାରା ହିଁ ଦାଗ ଚିହ୍ନ ଅଛି। ଆମେ ତାକୁ ଫେରେ ତାକୁ ନେଇକି ଶବ ସଂସ୍କାର କରିକି ଗାଧେଇଲୁ, ତାକୁ ତେଲ ହଳଦୀ ଲଗେଇଲୁ, ତା ଦେହରେ ବି କପଡ଼ା କିଛି ନଥିଲା, ଯେହେତୁ ପୋଷ୍ଟମର୍ଟମ ହେଲା ପରେ ଗାଁକୁ ନେଲୁ, କଳା କବଜରେ ହିଁ ଥିଲା ନା ଜ୍ୱରରେ, ତାକୁ ଯେତେବେଳେ ଦେଖିଲା ପରେ ହିଁ ତାର ପୁରା ଶରୀର ପୁରା ହିଁ ଅଛି ଦାଗ, କାମୁଡ଼ା ଚିହ୍ନ ବି ଅଛି, ତାପରେ ସବୁ ଦାଗ ବି ଅଛି, ତାପରେ ହେଲେ ମଧ୍ୟ ରାମ୍ପି ଦେଇଛନ୍ତି ବି ହେଲା ଅଛି ସବୁ। ସେଇଠୁ ଜାଣିପାରିଲୁ କାହିଁକି ନା ସେ ଆଗରୁ ହିଁ ଫୋନ୍ ତା ମୋବାଇଲ କରିଥିଲା, ସେ ଧମକ ଦେଇଥିଲା ମାରିବ ବୋଲି, ସେ ଧମକ ଦେଇଥିଲା, ତାପରେ ମୋବାଇଲ, ତାପରେ ଦେହ ସାରା ଦେଖିଲୁ, ଆମେ ଭାବିଲୁ ଯେ ରେପ ହିଁ ମରିବ। ସେ ଆଗରୁ ସେ ପଡ଼ିଶା ତ ରହିଥାଏ, ରହିକିରି ଚିହ୍ନା ପରିଚୟ ହେଇକିରି ସବୁ କଥାବାର୍ତ୍ତା ହଉଥାଏ, ତା
ପଛିଆ ପଡ଼ିକିରି ବେଲା ମୁଁ ବିବାହ ଆମ କରି ସେ ଆଉ ଗୋଟେ ମାଇକିନା ରଖିଥିଲେ କ'ଣ ହେଲା, ଯେତେ ମୁଁ ଶାନ୍ତିରେ ରଖିବି ଆଉ ତୁ ରହୁ ଯେତେ ଯାହା ହେଲେ ମୋତେ ମୁଁ ଦେବି ତାକୁ ଇଞ୍ଜେଇ ନେଇକିରି ତାକୁ ବୋଲି ତ ରଖିକିରି ପିଲା କରି ମାରିଛି ଆଉ ଫୋନରେ ଡାକି ନେଇଛି ପିଲା ହେଉଛି। ଅର୍ଚ୍ଚିତା ବେହେରାଙ୍କ କଥା ଆମେ ଦେଖୁଥିଲେ, ତାଙ୍କୁ କିଭଳି ଭାବରେ ନେଇଗଲେ, ତାପରେ ତାଙ୍କର ଯେଉଁ ମୃତଦେହ ମିଳିଲା ଏବଂ ପରିବାର ଲୋକେ ଯେହେତୁ ଏବେ ହତ୍ୟା ଅଭିଯୋଗ ଆଣୁଛନ୍ତି କିନ୍ତୁ ପୋଲିସ ଏକଥା ଶୁଣୁନଥିବା ଅଭିଯୋଗ ହେଇଛି। ଆଜି ଅର୍ଚ୍ଚିତା ବେହେରାଙ୍କର ପରିବାର ଲୋକେ କମିଶନରଙ୍କୁ ଭେଟିଛନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଇଛନ୍ତି। ଏହା ସହିତ ଆସନ୍ତା ସୋମବାର ଦିନ କମିଶନରେ ଘଟଣା ସମ୍ପର୍କରେ ଅବଗତ ହେଇ ସେମାନଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ସନ୍ତୋଷ, ଗୋଟେ କଥା ହେଲା ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ପାଖାପାଖି କେତେ ଦିନ ଲାଗିଥାଏ, କାହିଁକି ନା ଆପଣଙ୍କର ବେଶ ଅଭିଜ୍ଞତା ଥିବ, କାହିଁକି ନା ଆପଣ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରନ୍ତି, ତେବେ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ କେତେ ଦିନ ସମୟ ଲାଗିଥାଏ, କାହିଁକି ନା ଦେଢ଼ ମାସ ହେଇଗଲାଣି ଘଟଣାକୁ ଏବଂ ତାଙ୍କ ପରିବାର ଲୋକେ ଯାହା କହୁଛନ୍ତି ସେମାନେ ଖଣ୍ଡଗିରି ଥାନାରେ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି, ଆଉ ବିଶେଷ କରି ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ଯୋଗୀ ବେହେରା, ସିଏ ବର୍ତ୍ତମାନ କୋଉଠି ଓ ଅସୁବିଧା କୋଉଠି ରହୁଛି, ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା ତାକୁ ପଚରାଉଚରା କରିନି, କାହିଁକି ଗିରଫ କରିନି, ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ପଚରାଉଚରା କରିବାର ତ ନିହାତି ଆବଶ୍ୟକତା ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ କେତେ ସମୟ ଲାଗିଥାଏ ସନ୍ତୋଷ? ଦେଖନ୍ତୁ, ଯୋଗୀ ବେହେରା ଯିଏ ଅଛନ୍ତି, ଯାହାଙ୍କ ନାଁରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ସିଏ ବର୍ତ୍ତମାନ ଫେରାର ଅଛନ୍ତି। ଯେବେ ମୃତଦେହ ମିଳିଲା ଏବଂ ଯେବେ ସେମାନେ ଅଭିଯୋଗ କଲେ ତାପରେ ପରେ ସେ ଫେରାର ହୋଇଥିଲା। ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଯୋଗୀ ବେହେରା ଫେରାର ଅଛି। ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟ କଥା ଆମେ କହୁଛନ୍ତି, କାହିଁକିନା କୁହାଯାଏ ପାଖାପାଖି 48 ଘଣ୍ଟା ବ୍ୟବଧାନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା କଥା, କାହିଁକିନା ଯଦି କୌଣସି ପ୍ରକାର ଲେଟ୍ ହୋଇଥାନ୍ତା ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟର ମଧ୍ୟ ଅତ୍ୟ ଜଲ୍ଦି ଆବଶ୍ୟକତା ଅଛି। ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେବା କଥା, କିନ୍ତୁ ପ୍ରକୃତରେ ପୋଲିସ କ'ଣ ପାଇଁ ଏ ଘଟଣାକୁ ଗୁରୁତର ସହକାରେ ନେଇନି, କାହିଁକିନା ପରିବାର ଲୋକେ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିନି, କିନ୍ତୁ ବୋଧହୁଏ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଥିବ, କାହିଁକିନା ଥାନା ସହିତ ଯୋଗାଯୋଗ କଲେ ହିଁ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। କିନ୍ତୁ ଯେହେତୁ ପରିବାର ଲୋକେ ଦୀର୍ଘ ଦେଢ଼ ମାସ ପରେ ପୋଲିସ ତାଙ୍କୁ ବାହାର ରହୁଛି, ସେ ଘଟଣା ସମ୍ପର୍କରେ ସେମାନେ କିଛି ପୋଲିସ ତାଙ୍କୁ କିଛି କହୁନାହିଁ, ତ ଆଜି ସେମାନେ କମିଶନରଙ୍କୁ ଭେଟିଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂରେ କଥା ହେଇଛନ୍ତି ଠିକ୍। ଆଉ ଆର ସୋମବାରକୁ କମିଶନର ସମୟ ନେଇଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବେ ପ୍ରକୃତରେ ଘଟଣା କ'ଣ ହେଇଥିଲା, କେମିତି ହେଇଥିଲା, ଏ କଥା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଯିଏ ଯୋଗୀ ବେହେରା ଅଛନ୍ତି ତାଙ୍କର ପ୍ରକୃତରେ ଏହା ଭିତରେ କ'ଣ ସମ୍ପୃକ୍ତି ଅଛି, ତାଙ୍କୁ ଅର୍ଚ୍ଚିତା ବେହେରାଙ୍କୁ ନେଇକି ଗଲା କିଏ, ଜୟଦେବ ବାଟିକାରେ କିଏ ହତ୍ୟା କଲା, ହତ୍ୟା କରିବା ପୂର୍ବରୁ ଦୁଷ୍କର୍ମ କରାହେଇଥିଲା କି ନାହିଁ, ଏସବୁ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ, ପୋଲିସ ସେମାନଙ୍କର ଅଭିଯୋଗ ରଖୁନାହିଁ, ପୋଷ୍ଟମର୍ଟମ ଆସିବା ରିପୋର୍ଟ କଥା ମଧ୍ୟ କହୁଛି, ଏପରିକି ସେମାନଙ୍କୁ ବର୍ତ୍ତମାନ ସମୟରେ ବାରମ୍ବାର ଆସିଲେ ମଧ୍ୟ ଘୋଡ଼ାଇ ଦେଉଛି, ଯେଉଁଥିପାଇଁ ସେମାନେ ଆଜି କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିହାତି ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ପୋଲିସ କାହିଁକି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଜେରା କରିନି, କାହିଁକି ପଚରାଉଚରା କରିନି, ଅଭିଯୁକ୍ତ ଦୀର୍ଘ ଦେଢ଼ ମାସ ହେଲାଣି ଫେରାର ଅଛି, ବର୍ତ୍ତମାନ ପରିବାର ଲୋକେ 2-2 ଥାନାରେ ଅଭିଯୋଗ କରିସାରିଲେଣି, ଆଉ ସବୁଠୁ ବଡ଼ କଥା ଶେଷରେ ନ୍ୟାୟ ଆଶାରେ ଆଜି ସେ କମିଶନରଙ୍କୁ ଭେଟିଛନ୍ତି ଏବଂ କମିଶନର କହିଛନ୍ତି ଆସନ୍ତା ସୋମବାରରେ କଥା ହେବା ପାଇଁ। ତେବେ ଅପେକ୍ଷା, କମିଶନର କ'ଣ ନିଷ୍ପତ୍ତି ନେଉଛନ୍ତି, ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଅଭିଯୁକ୍ତ କେବେ ଧରାପଡ଼ୁଛି। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠକୁଛି, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।